ହାଏ ଫ୍ରେଣ୍ଡସ୍, ତ ମେଡ଼ିନ୍ ଓଡ଼ିଆର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସବୁବେଳେ ଦାନ୍ତ ସଫା ନ ରଖିବାକୁ କିଏ ବା ନ ଚାହେଁ। ଯଦି ଆପଣଙ୍କ ପାଟିରେ ହସ ଥିବ କିନ୍ତୁ ଆପଣଙ୍କ ଦାନ୍ତ ସବୁ ସଫା ନଥିବ, ତ ସମସ୍ତଙ୍କୁ ଏହା ଆକର୍ଷିତ କରିପାରିନଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଏକ ଘରେଲୁ ଚିକିତ୍ସା ବିଷୟରେ କହିବି, ଯାହାକୁ ଆପଣ ମାତ୍ର 5 ଦିନରେ ନିଜର ଦାନ୍ତକୁ ଦୁଧ, ମାନେ ଦୁଧଠୁ ବି ଧଳା କରିପାରିବେ। ତ ଉପାୟ ହେଉଛି, ଆପଣ ଚାରକୋଲ ତ ନା ଜାଣିଥିବେ। ତ ଚାରକୋଲ ହେଉଛି, ଯଦି ଜାଣିନାହାନ୍ତି ଆପଣମାନଙ୍କୁ କହିଦେଉଛି, ତ ଚାରକୋଲ ମାନେ ହେଉଛି କାଠରେ କୋଇଲା। ତ ଯେଉଁ କାଠ ଜଳା ସାରିଲା ପରେ ତାର ଯେଉଁ ଛୋଟ ଛୋଟ ଖଣ୍ଡ ରହିଥାଏ ଯେଉଁ, ତ ତାକୁ ଆଣିକି ଧୋଇ ପରିଷ୍କାର କରିଦେବେ। ତାପରେ ଏହାକୁ ମାନେ ପୁରା ଚୁନା କରିଦେବେ, ପୁରା ପରିଷ୍କାର ଭାବରେ ଚୁନା କରିଦେବେ। ତାପରେ ଚୁନା କରିସାରିଲା ପରେ ନିଜର ଯେଉଁ ବଡ଼ ଆଙ୍ଗୁଠି ରହିଛି, ହାତର ଯେଉଁ ଆଙ୍ଗୁଠି ରହିଛି, ତ ଆଙ୍ଗୁଠିରେ ଧରି ଦିନକୁ ଥରେ ବା 5 ମିନିଟ୍ ପାଇଁ ଘଷିବେ ଏବଂ ତାପରେ କୁଳି କରିଦେବେ। ତ ଆପଣ ତ ଭାବୁଥିବେ, ଆମେ ତ ଦାନ୍ତ ଘଷୁଛୁ, ତାପରେ ୟାକୁ କେତେବେଳେ ଘଷିବୁ? ତ ଦାନ୍ତ ଆପଣ ଘଷୁଛନ୍ତି, ଠିକ୍ ଅଛି। ତ ଦାନ୍ତ ଆପଣ ଦିନକୁ ଥରେ ଘଷନ୍ତୁ ବା ଦୁଇଥର ଘଷନ୍ତୁ, ଦୁଇଥର ତ ନିଶ୍ଚିତ ଭାବରେ ଘଷିବା ପାଇଁ ଘଷିବା ଦରକାର, କାରଣ ସକାଳୁ ଥରେ ଏବଂ ରାତିରେ ଖାଇସାରିବା ପରେ ଆଉ ଥରେ ମଧ୍ୟ ଦାନ୍ତ ଘଷିବା ନିହାତି ଦରକାର। ଏହା ଡକ୍ଟର ମଧ୍ୟ କହିଥାନ୍ତି। ତେଣୁ ଦାନ୍ତ ତ ନିଶ୍ଚିତ ଭାବରେ ଘଷିବେ, ବଟ୍ ୟାକୁ ମଧ୍ୟ ଏକା ମଧ୍ୟ ଆପଣ କରିପାରିବେ। ଏଇଟା ମାନେ ଗୋଟେ ଆୟୁର୍ବେଦିକ ଚିକିତ୍ସା ଭଳି କହିବାକୁ ଗଲେ। ତେଣୁ ତାପରେ ଘଷି କୁଳି କରିଦେବେ ଏବଂ ଆପଣ ମାତ୍ର 5 ଦିନ ୱେଟ୍ କରନ୍ତୁ। ତ 5 ଦିନ କାମ କରନ୍ତୁ, ତ ଆପଣଙ୍କ ଦାନ୍ତ ପୂର୍ବ ଅପେକ୍ଷା ବହୁତ ସଫା ଦିଶିବ। ତ ଏହି ଉପାୟଟିକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଏହି ଭିଡ଼ିଓଟି। ତ ଆଶା କରୁଛି ଏଇ ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିପରି ଆପଣ ନିଜର ଦାନ୍ତକୁ ସଫା ରଖିପାରିବେ, ତ ଭଲ ଭାବରେ ବୁଝେଇ ପାରିଛି। ତ ଏମିତି ଯଦି ଆପଣ ଆଗକୁ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, କିପରି ଆପଣ ନିଜର ହେଲ୍ଥର କେୟାର ନେଇପାରିବେ ଏବଂ ଆଉ କିଛି ଫନି ଭିଡ଼ିଓ ବା କିଛି ଅପଡ଼େଟ୍ ନ୍ୟୁଜ୍ ମଧ୍ୟ ଯଦି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ପାଇଁ ଓଡ଼ିଆରେ ଜାଣିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯେଉଁ ଭିଡ଼ିଓ ଠିକ୍ ତଳେ ଲାଇକ୍ର ବଟନ୍ ରହିଥାଏ, ତ ଲାଇକ୍ କରିପାରିବେ। ଏବଂ 5 ଦିନ ପରେ କ'ଣ ଚେଞ୍ଜ ହେଲା ଆପଣଙ୍କର, ତ କମେଣ୍ଟ କରି ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଏବଂ ଏମିତି ଯଦି ହେଲ୍ଥ ଟିପ୍ସ ଆପଣ ଅନ୍ୟ ସବୁ ବା ଅନ୍ୟ ସବୁ ମଜାଦାର ଭିଡ଼ିଓ ସବୁ ପାଇବା ପାଇଁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମାନେ ବିନମ୍ର ଅନୁରୋଧ ଆପଣମାନଙ୍କୁ। ତ ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଏମିତି ଆଗକୁ ବଢ଼ିପାରିବା। ତ ରହୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କର ମୂଲ୍ୟବାନ ସମୟରୁ କିଛିଟା କାଢ଼ି ଆମର ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନମସ୍କାର।